ବହୁତ ଦିନ ତଳର କଥା। ଗୋଟେ ଚଢ଼େଇଟି ଗଛ ଉପରେ ରହୁଥିଲା। ଚଢ଼େଇଟିର ଦାନା ଗଛର କୋରଡ଼ରେ ପଡ଼ିଗଲା। ଚଢ଼େଇଟି ଗଛକୁ କହିଲା, ମୋ ଦାନା ଫେରେଇ ଦିଅ। ଗଛଟି କହିଲା, ତୁ ଭାରି ନେଲାବାଲା। ଏମିତି କହି ଚଢ଼େଇଟିକୁ ଫେରାଇ ଦେଲା। ଚଢ଼େଇଟିକୁ ବହୁତ ରାଗ ଆସିଲା। ସେ କାଠୁରିଆ ପାଖକୁ ଗଲା, କହିବାକୁ ଲାଗିଲା, ସେ ଗଛକୁ ତୁମେ କାଟିଦିଅ, ସେ ମୋ ଦାନା ଦେଉନାହିଁ। କାଠୁରିଆ ହସିବାକୁ ଲାଗିଲା, କହିଲା କି ଅଜବ କଥା, ଗୋଟେ ଦାନା ପାଇଁ ଗଛକୁ କାଟିଦେବା ଏମିତି ଠିକ୍ ନୁହେଁ। ଚଢ଼େଇଟିକୁ ଆହୁରି ରାଗ ଆସିଲା। ତାପରେ ସେ ରାଜାଙ୍କ ପାଖକୁ ଗଲା ଆଉ କହିବାକୁ ଲାଗିଲା, ରାଜା, ଆପଣ ସେ କାଠୁରିଆଟାକୁ ଦଣ୍ଡ ଦିଅନ୍ତୁ। ରାଜା କହିଲେ, କ'ଣ ପାଇଁ? ସେ ସବୁ କଥା କହିଲା କି କାଠୁରିଆ ସେ ଗଛକୁ କାଟୁନି ଆଉ ଗଛ ମୋ ଦାନା ଦେଉନି, ତୁମେ ସେ କାଠୁରିଆକୁ ଦଣ୍ଡ ଦିଅ, ସେ ଯାଇ ଗଛ କାଟିବ। ରାଜା କହିଲେ, ତୁ ଏତେ ଏତେ ଛୋଟ କଥା ପାଇଁ ମୋ ପାଖକୁ ଆସିଛୁ? ଚଢ଼େଇଟି ସେଠାରୁ ରାଗିକି ପଳେଇ ଆସିଲା। ତାପରେ ସେ ଭାବିଲା, କ'ଣ କରିବି? ରାଜା ସବୁଦିନ ବୁଲିବାକୁ ଯାଆନ୍ତି ହାତୀ ଉପରେ। ତାପରେ ସେ ହାତୀର ମହନ୍ତଙ୍କ ପାଖକୁ ଗଲା ଆଉ କହିବାକୁ ଲାଗିଲା କି କାଲି ଯେତେବେଳେ ରାଜା ବୁଲିବାକୁ ଯିବେ, ତୁମେ ତାଙ୍କୁ ତଳେ ପକାଇଦେବ। ମହନ୍ତ ଜଣକ କହିଲେ, କାହିଁକି? ଚଢ଼େଇଟି ସବୁ କହିଲା, ରାଜା ମୋ କଥା ଶୁଣୁନାହାନ୍ତି, କାଠୁରିଆକୁ ଦଣ୍ଡ ଦେଉନାହାନ୍ତି, କାଠୁରିଆ ଗଛ କାଟୁନି ଆଉ ଗଛ ମୋ ଦାନା ଦେଉନି। ତାପରେ ମହନ୍ତ ଜଣକ କହିଲେ କି ପାଗଳ ଭଳିଆ କଥାବାର୍ତ୍ତା କରୁଛୁ। ଏହା କହିକି ତାକୁ ଘୋଡ଼ାଇ ଦେଲେ। ଚଢ଼େଇଟିକୁ ଆହୁରି ରାଗ ଆସିଲା। ସେ ସିଧା ହାତୀ ପାଖକୁ ଗଲା ଆଉ କହିଲା, କାଲି ଯେତେବେଳେ ମହନ୍ତ ତୁମ ଉପରେ ବସିବେ, ତୁମେ ତାକୁ ତଳେ ପକାଇଦେବ। ହାତୀ କହିଲେ, କ'ଣ ପାଇଁ? ଚଢ଼େଇଟି ସବୁ କହିବାକୁ ଲାଗିଲା କି ମହନ୍ତ ମୋ କଥା ଶୁଣୁନାହାନ୍ତି, ସେ ରାଜାକୁ ତଳେ ପକାଉନାହାନ୍ତି, ରାଜା ମୋ କଥା ଶୁଣୁନାହାନ୍ତି, ସେ କାଠୁରିଆକୁ ଦଣ୍ଡ ଦେଉନାହାନ୍ତି, କାଠୁରିଆ ଗଛକୁ କାଟୁନାହିଁ, ଗଛ ମୋ ଦାନା ଦେଉନାହିଁ। ଏ କଥା ଶୁଣି ହାତୀଟି ରାଗିଗଲା, କହିଲା, ଏତିକି ଛୋଟ କଥା ପାଇଁ ମୁଁ ମୋ ମାଲିକକୁ ତଳେ ପକାଇ ପାରିବିନି, ଯା ପଳା ଏଠୁ। ତାପରେ ଚଢ଼େଇଟି ଗୋଟେ ପିମ୍ପୁଡ଼ି ପାଖକୁ ଗଲା ଆଉ କହିଲା, ଭାଇ, ସେ ହାତୀର ଶୁଣ୍ଢରେ ପଶି ହାତୀକୁ କାମୁଡ଼ି ଦେ। ଚଢ଼େଇଟି ତାର ଦୁଃଖ କଥା କହିଲା କି ହାତୀଟି ମହନ୍ତକୁ ତଳେ ପକାଉନି, ମହନ୍ତଟି ରାଜାକୁ ତଳେ ପକାଉନି, ରାଜା କାଠୁରିଆକୁ ଦଣ୍ଡ ଦେଉନାହାନ୍ତି, କାଠୁରିଆ ଗଛକୁ କାଟୁନି ଆଉ ଗଛ ମୋ ଦାନା ଦେଉନି। ପୁରା ସବୁ କାହାଣୀ କହିଲା। ତାପରେ ପିମ୍ପୁଡ଼ିଟି କହିଲା, ଦେଖ, ତୁମର ଏଇ ଛୋଟିଆ କଥା ପାଇଁ ମୁଁ ହାତୀର ଶୁଣ୍ଢରେ ପଶି କାମୁଡ଼ି ପାରିବିନି। ଏ ପର୍ଯ୍ୟନ୍ତ ଯେଉଁ ଚଢ଼େଇଟି ରିକ୍ୱେଷ୍ଟ କରି କହୁଥିଲା, ସେ ଏବେ ପୁରା ରାଗି ଯାଇଥିଲା ଆଉ ପିମ୍ପୁଡ଼ିକୁ କହିଲା, ଦେଖ, ମୁଁ ସିନା ହାତୀର କିଛି କରିପାରିବିନି, ମହନ୍ତର, ରାଜାର, ସେମାନଙ୍କର କିଛି କରିପାରିବିନି, କିନ୍ତୁ ତୋତେ ମୁଁ ମାରି ଖାଇଦେବି। ତାପରେ ପିମ୍ପୁଡ଼ିଟି ଡରିଗଲା, ସଙ୍ଗେ ସଙ୍ଗେ ଦୌଡ଼ିକି ଗଲା ହାତୀ ପାଖକୁ। ହାତୀ ଗଲା ମହନ୍ତ ପାଖକୁ ଆଉ ମହନ୍ତ ଗଲା ରାଜାଙ୍କ ପାଖକୁ। ରାଜା ଗଲେ କାଠୁରିଆ ପାଖକୁ, କାଠୁରିଆ ଗଲା ଗଛ ପାଖକୁ। ଯେମିତି କାଠୁରିଆ ଯାଇଛି ଗଛ କାଟିବାକୁ, ଗଛ ତାପରେ ଚଢ଼େଇର ଦାନା ଫେରାଇ ଦେଲା। ଦର୍ଶକ ବନ୍ଧୁ, ଏ ଛୋଟିଆ କାହାଣୀ ଶିଖେଇ ଦେଉଛି କି ଜୀବନରେ କେବେ ହେଲେ ନିଜକୁ ଛୋଟ ଭାବିବାଟା ଭୁଲ। ଯଦି କିଛି ଅସୁବିଧା ଆସିଛି, ତାହେଲେ ତାକୁ ସଲ୍ଭ କରିବା ପାଇଁ ଛୋଟ ଛୋଟ ଆଇଡ଼ିଆ ଲଗାଅ ଆଉ ଶେଷ ପର୍ଯ୍ୟନ୍ତ ଚେଷ୍ଟା କର। ଆଉ ମନେ ରଖ କି ନିଜ ଲଢ଼େଇ ନିଜକୁ ଲଢ଼ିବାକୁ ହିଁ ପଡ଼େ। ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିନ୍ତ ଉପାୟ ମିଳିବ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ଦେଖାହେବ ଆଉ ଏକ କାହାଣୀଟିରେ। ବନ୍ଧୁମାନେ, ଏମିତି କିଛି କାମ କର ଯେ ଦୁନିଆ ଚାହିଁବ ଆପଣଙ୍କ ପରି କରିବାକୁ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।